ମୋ ଦିନଚର୍ଯ୍ୟାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯେହେତୁ ଗଣେଶ ଚତୁର୍ଥୀ, ତ ଫାଷ୍ଟ ସମସ୍ତଙ୍କୁ ହାପି ଗଣେଶ ପୂଜା। ନୂଆ ଟି ସାର୍ଟ ପିନ୍ଧି ଦେଇକି ମୁଁ ବାହାରି ଯାଇଥିଲି ଠାକୁର ପୂଜା କରିବା ପାଇଁକା। ମୋ ପାଖରେ ଯେହେତୁ ବଡ଼ ଗଣେଶ ମୂର୍ତ୍ତି ନଥିଲା, ମୁଁ ଛୋଟ ଗଣେଶ ମୂର୍ତ୍ତି ଯେଉଁଟା ବି ଥିଲା ମୋ ପାଖରେ, ଲକ୍ଷ୍ମୀ ଆଉ ଗଣେଶଙ୍କର ପ୍ରତିମୂର୍ତ୍ତି ସେଥିରେ ଅଛି, ତାକୁ ମୁଁ ଜଗନ୍ନାଥଙ୍କ ପାଖରେ କଦଳୀ ପତ୍ର ପକେଇ ଦେଇକି ଠାକୁରଙ୍କୁ ବସେଇକି ପୂଜା କରିଥିଲି। ମୂର୍ତ୍ତି, ପ୍ରତିମୂର୍ତ୍ତି ଯେତେ ବି ଛୋଟ ହେଇଥାଉ, ଯଦି ମନରେ ଭକ୍ତି ଥିବ, ଠାକୁର ଆପଣଙ୍କ କଥା ନିଶ୍ଚିନ୍ତ ଶୁଣିବେ। ତ ଆଜି ଲୋକ ବହୁତ ଆଡ଼ମ୍ବରରେ ଠାକୁରଙ୍କୁ ନିମନ୍ତ୍ରଣ କରୁଥିବେ ଘରକୁ। ମୁଁ ଏଇ ଛୋଟିଆ ନିମନ୍ତ୍ରଣ ଦେଇକି ଠାକୁରଙ୍କୁ ଆମ ଘରକୁ ଡାକିଥିଲି। ଆଣ୍ଡ ତାପରେ ପଳେଇଥିଲି ଲଞ୍ଚ ପ୍ରିପାରେସନ୍। ଆଜି ଲଞ୍ଚରେ ପୁରା ସାତ୍ವಿକ ଥାଳି ପ୍ରିପେୟାର ହେଇଥିଲା। ଲଞ୍ଚରେ ଏଇ ଥାଳିଟା ମୁଁ ତଳ ଆଣ୍ଟିଙ୍କ ଘରେ ଦେଇକି ଆସିଲି। ଦେନ୍ ଆମେ 2 ଜଣ ଆସିକି ଉପରେ ଲଞ୍ଚ କରିଥିଲୁ। ଆଜି ଲଞ୍ଚରେ ଥିଲା ଜିରା ରାଇସ୍, ଡାଲ ଫ୍ରାଏ, କୋବି ଆଉ କ୍ୟାପ୍ସିକମ୍ର ସବଜି, ଆଳୁ ବୁଟର ଗୋଟେ ତରକାରୀ ବନେଇଥିଲି, ସାଲାଡ଼, ପାମ୍ପଡ଼, ବୁନ୍ଦି ଯେଉଁଟା ମୁଁ ଘରେ ପ୍ରିପେୟାର କରିଥିଲି, ଆଣ୍ଡ ମିଠା ଦହି। ମୋ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Bye bye.